Hello friends, welcome to Odia Tech Talk. ଆପଣ ବର୍ତ୍ତମାନ ଜାଣିଥିବେ, ସୁଭଦ୍ରା ଯୋଜନା ଅଲରେଡ଼ି ରିଲିଜ୍ ହେଇସାରିଛି। ଏ ସୁଭଦ୍ରା ଯୋଜନା ରିଲିଜ୍ ହେବାର ପରେ ତାର କିଛିଟା ନିୟମ ସରକାର ରଖିଛନ୍ତି, ଯେଉଁଥିରେ ପ୍ରଥମ ହେଲା ଏଇ ୱେବସାଇଟ୍ରେ ଆପଣ ଦେଖିପାରୁଥିବେ, subhadra.odisha.gov.inରେ। ପ୍ରଥମ ହେଲା ଯୋଗ୍ୟତା ମାନଦଣ୍ଡ, ଯେଉଁଟା ଅଲରେଡ଼ି ଆପଣ ଡିସ୍କସନ୍ କରିଛେ। ନେକ୍ସଟ ହେଲା ଯେଉଁଟା ରିକ୍ୱାରମେଣ୍ଟ ଅଛି, ଆବେଦନକାରୀଙ୍କ ଦାୟିତ୍ୱ। ଆବେଦନକାରୀଙ୍କ ଦାୟିତ୍ୱରେ ତିନିଟା ଜିନିଷ ହେବା ନିହାତି ଦରକାର। ଫାର୍ଷ୍ଟ ହେଲା, ସେମାନଙ୍କ ନିଜ ନାଁରେ ପ୍ରଥମେ ଆଧାର କାର୍ଡ଼ ରହିଥିବା ଦରକାର। ଆଉ ସେକେଣ୍ଡ ହେଲା, ସେମାନଙ୍କ ନିଶ୍ଚିତ ଭାବରେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେଇଥିବା ଦରକାର ଆଉ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହେଇଥିବା ଦରକାର। ଯଦି ଆପଣଙ୍କର ଏଇ ଲିଙ୍କ ଗୁଡ଼ାକ ହେଇନି, ତେଣୁ ଆପଣ ନିଶ୍ଚିତ ଭାବରେ ଏଇଟା କରିବାକୁ ପଡ଼ିବ। ବର୍ତ୍ତମାନ ଲୋକମାନେ ଦୁଇଟା ଜିନିଷ ପ୍ରୋବ୍ଲେମ ଫେସ୍ କରୁଛନ୍ତି। ପ୍ରଥମେ ହେଲା, ସେମାନଙ୍କର ଆଧାର ସହିତ ଆକାଉଣ୍ଟ, ଆଧାର ସହିତ ତାଙ୍କର ଆଡ୍ରେସ୍ ଆଉ ଫୋନ୍ ନମ୍ବର ଲିଙ୍କ ନାହିଁ କରେକ୍ଟଲି। ତାପରେ ଆଉ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ। ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ, ଯଦି ହିତାଧିକାରୀଙ୍କ ପାଖରେ ଆଧାର କାର୍ଡ଼ର ତଥ୍ୟ ମେଳ ଖାଉନି, ତାହେଲେ ଆପଣଙ୍କୁ ଗୋଟେ ପଞ୍ଜୀକରଣ କରିବାକୁ ପଡ଼ିବ କିମ୍ବା ତଥ୍ୟ ସଂଶୋଧନ କରିବାକୁ ପଡ଼ିବ। ବର୍ତ୍ତମାନ ନ୍ୟୁଜ୍ କ'ଣ ଆସିଛି କି ଏଇ ତଥ୍ୟ ସଂଶୋଧନ କରିବାକୁ ଯାଇକି, ଆକ୍ଚୁଆଲି ତଥ୍ୟ ସଂଶୋଧନ କଲେ ଆମକୁ କେତେ ଟଙ୍କା? ପ୍ରଥମ ହେଲା, ଧର ଆପଣ ଆଧାର ସହିତ ଲିଙ୍କ ହେଇନି, ଆଧାରରେ କିଛି ଅପଡେଟ୍ କରିବାକୁ ଚାହୁଁଛନ୍ତି, ଏଇ ତଥ୍ୟ ସଂଶୋଧନ କରିବାକୁ ହେଲେ ଆମକୁ ଆକ୍ଚୁଆଲି କେତେ ଟଙ୍କା ଖର୍ଚ୍ଚ କରିବା କଥା? ଆପଣ ଯାଇକି ଗୁଗୁଲରେ ଟାଇପ୍ କରି ଦେଖିପାରିବେ, ଆଧାର ଫି ଅପଡେଟ୍। ଆଧାର ଫି ଅପଡେଟ୍ରେ ତାର ତିନିଟା ଟୋଟାଲ ଚାର୍ଜ ଅଛି। ପ୍ରଥମେ ଯଦି ଆପଣ ଅନଲାଇନ୍ ନିଜେ କରିପାରିବେ, କିଛି ଅସୁବିଧା ନାହିଁ। ଯେଉଁମାନେ ଅଫଲାଇନ୍ କରୁଛନ୍ତି କି ଆଧାର ସେଣ୍ଟରକୁ ଯାଇ କରୁଛନ୍ତି, ପ୍ରଥମେ ସେମାନଙ୍କୁ 50 ଟଙ୍କା ଦିଆହେବ ଡେମୋଗ୍ରାଫିକ୍ ଚେଞ୍ଜ, ମାନେ ଆପଣଙ୍କର ଆଡ୍ରେସ୍ ଚେଞ୍ଜ କିମ୍ବା ମୋବାଇଲ ନମ୍ବର ଚେଞ୍ଜ ପାଇଁ। ସେଟା ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। ଯଦି ବାୟୋମେଟ୍ରିକ୍, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା ଆଖିର ରେଟିନା ଇଏଟାକୁ ଚେଞ୍ଜ କରୁଛନ୍ତି, ସେଟା ପାଇଁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ଫଟୋ ଚେଞ୍ଜ କରୁଛନ୍ତି, ସେଟା ଆପଣଙ୍କୁ ପୁଣି 100 ଟଙ୍କା ଦେବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଆମର ଜେନେରାଲି ବାୟୋମେଟ୍ରିକ୍ ଅପଡେଟ୍ ଆଉ ଫଟୋ ଅପଡେଟ୍ ଆମେ ମୋଷ୍ଟଲି କରିବା ଦରକାର ନାହିଁ। ଆମର ଆଡ୍ରେସ୍ ଆଉ ଫୋନ୍ ନମ୍ବର ଚେଞ୍ଜ ପାଇଁ ଜେନେରାଲି ଆମକୁ 50 ଟଙ୍କା ଖର୍ଚ୍ଚ କରିବା କଥା। ତେଣୁ ଯେକୌଣସି ଜାଗାରେ ଆପଣ ଯଦି ଅନଲାଇନ୍ କରୁଛନ୍ତି ଫ୍ରି, ଅଫଲାଇନ୍ କଲେ 50 ଟଙ୍କା, ତ ଇନକ୍ଲୁଡ଼ିଂ ଜିଏସଟି ହୁଏତ ମାକ୍ସିମମ୍ 55-60 ଟଙ୍କା ଦିଆହେବ। ତାପରେ ଯଦି ଫ୍ରି ଆଉ 10-20 ଟଙ୍କା ଏକ୍ସଟ୍ରା ଦେଲେ 60-70 ଟଙ୍କା ଖର୍ଚ୍ଚ ହେବା କଥା। କିନ୍ତୁ ବର୍ତ୍ତମାନ କିଛିଟା ବ୍ରୋକର ଏମାନଙ୍କୁ ଏଇ ଇଏଟାକୁ, ମାଧ୍ୟମଟାକୁ ବିଜନେସ୍ କରିନେଇଛନ୍ତି। ଦେଖିବେ, ଆପଣ ଯଦି ଓ ଟିଭିରେ ନ୍ୟୁଜ୍ ଦେଖିବେ, ଓ ଟିଭି କିମ୍ବା କନକ ଟିଭି ଇଏରେ ଦେଖିବେ, ନ୍ୟୁଜ୍ ବର୍ତ୍ତମାନ ଆସିଛି। ଆପଣ ଏଠି ଟାଇପ୍ କରିପାରିବେ ଗୁଗୁଲରେ, "outrage over exceeding fee of the Aadhaar correction"। ଆପଣ ଦେଖିପାରିବେ, ବର୍ତ୍ତମାନ ଓ ଟିଭିରେ ଆସିଛି, ସୁଟିଂ କରି ପଠେଇଛନ୍ତି। ସେମାନେ 250 ଟଙ୍କା ଚାର୍ଜ କରୁଛନ୍ତି। ଆପଣ ଏଇଟା ଯାଇ ଦେଖିବେ, ସୁଭଦ୍ରା ନାଁରେ ସେମାନେ 250 ଟଙ୍କା ଚାର୍ଜ କରୁଛନ୍ତି। ତାପରେ ଏଠି ବି ଯାଇକି ଦେଖିପାରିବେ, ନ୍ୟୁଜ୍ 18ରେ ଦେଖିପାରିବେ। ତାପରେ କନକ ଟିଭିରେ ବି ଯାଇ ଦେଖିପାରିବେ। ଏଇସବୁ ଯୋଉ ବର୍ତ୍ତମାନ ଯୋଉ ନ୍ୟୁଜ୍ ଆସିଛି, ଏ ନ୍ୟୁଜ୍ ଗୁଡ଼ାକ ବହୁତ ଠିକ୍, ମାନେ ଲୋକମାନେ ଯୋଉଟା ଚାର୍ଜ କରୁଛନ୍ତି, ସେଇଟା ଠିକ୍ ନୁହେଁ। ଆପଣ ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ପ୍ରମେୟ ନ୍ୟୁଜ୍ରେ, ଅନବାଇସ୍ଡ ପ୍ରମେୟ ନ୍ୟୁଜ୍ରେ ଦେଇଛି, "Outrage over the excessive fee for the Aadhaar correction"। Even ବି ଏଇଟା ଦେଖିପାରିବେ, ନ୍ୟୁଜ୍ 18ରେ ସମାନ ନ୍ୟୁଜ୍ ଆସିଛି, "Outrage for excessive fee correction"। ଏଠି ବି ଦେଖିପାରିବେ, ଅଲଗା ଓ ଟିଭିର ଯେତେବେଳେ ଦେଖେଇଲି, ଇଭେନ୍ ବି କନକ ଟିଭିର, କଳିଙ୍ଗ ଟିଭିର ମୁଁ ଦେଖିଛି ନ୍ୟୁଜ୍, ଯେଉଁଟାକି ସେମାନେ ବର୍ତ୍ତମାନ ଚାର୍ଜ କରୁଛନ୍ତି ଅଧିକା ପଇସା, 250 ଟଙ୍କା ନା, ଆକ୍ଚୁଆଲି 50 ଟଙ୍କାଟାକୁ ସେମାନେ 250 ଟଙ୍କା ଚାର୍ଜ କରୁଛନ୍ତି, ଯେଉଁଟା ଆକ୍ଚୁଆଲି ଠିକ୍ ନୁହେଁ। ତେଣୁ ଆପଣ ଏହା ପ୍ରତି ସତର୍କ ରୁହନ୍ତୁ। ଆମେ ଆଇଦର ଅନଲାଇନ୍ ନିଜେ କରନ୍ତୁ, ନହେଲେ ତାକୁ ମାକ୍ସିମମ୍ 50-60 ଟଙ୍କା ଦେଇକି କରନ୍ତୁ। ଯଦି କୌଣସି ଜାଗାରେ ଅଧିକା ନେଉଛନ୍ତି, ତାହେଲେ ଏଟାକୁ ରେଜ୍ କରନ୍ତୁ। ଏଇଟା ଏଇ ସିଚୁଏସନଟା ହେଇଛି ବର୍ତ୍ତମାନ ବାସଦେବପୁରରେ। କୋଉ ଅଲଗା ଏରିଆ ଲୋକମାନେ ଆସିକି ତାକୁ ଅପଡେଟ୍ କରିବାକୁ ଯାଇକି 250 ଟଙ୍କା ଚାର୍ଜ କରୁଛନ୍ତି, ଯୋଉଟା ଠିକ୍ ନୁହେଁ। ଆପଣ ମଧ୍ୟ ଏଇଭଳିଆ 250 ଟଙ୍କା ଦେବାକୁ ଦିଅନ୍ତୁନି ଆଉ ଦେବାକୁ ବି କାହାକୁ କୁହନ୍ତୁନି। ଆଉ ଦ୍ୱିତୀୟ କଥା ହେଲା, ଏଇ ଯୋଉ ଫର୍ମଟା କିଣିବାକୁ ଆପଣଙ୍କୁ ବି ପଡ଼ିବନି। ସୁଭଦ୍ରା ଯୋଜନାର ଯୋଉ ଫର୍ମ, ଏଇଟା ଏଇ ଯୋଉ ଫର୍ମଟା ଆପଣ ଦେଖାଉଥିଲି ପ୍ରଥମେ, ଏଇ ଫର୍ମଟା ପୁରା ମାଗଣା। ଏଇଟା ଅଙ୍ଗନବାଡ଼ିରୁ ପୁରା ମାଗଣାରେ ମିଳିବ। ଆପଣ ତା ପାଇଁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ଚାହିଁନି। କେବଳ ପଇସା ଖର୍ଚ୍ଚ ହେବ ଯଦି ଆପଣ କୌଣସି ଆଧାର ଅପଡେଟ୍ କରୁଛନ୍ତି। ଆଉ ଦ୍ୱିତୀୟ କଥା ହେଲା ଆଧାର। ଆଧାର ପ୍ରଥମ ଦୁଇଟା ଅପଡେଟ୍ ତାର ରହିଲା। ଗୋଟେ ହେଲା, ଯେମିତି ମୁଁ ଦେଖିଥିଲି, ଗୋଟେ ଅପଡେଟ୍ ହେଲା ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ କିମ୍ବା ଆପଣଙ୍କର ଆଡ୍ରେସ୍ ଲିଙ୍କ। ଆଉ ଦ୍ୱିତୀୟ ହେଲା ବ୍ୟାଙ୍କ ଲିଙ୍କ। ବ୍ୟାଙ୍କ ଲିଙ୍କ ପାଇଁ ଆପଣଙ୍କୁ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣ ବ୍ୟାଙ୍କ ଲିଙ୍କ ବ୍ୟାଙ୍କକୁ ନିଜେ ଯାଇ କରନ୍ତୁ। ଏଇଟା ଦେଖିପାରିବେ, ଆପଣ ବ୍ୟାଙ୍କକୁ ଯାଇକି କରିପାରିବେ, ଇଣ୍ଟରନେଟ୍ ମାଧ୍ୟମରେ କରିପାରିବେ, ମୋବାଇଲ ଆପ୍ରେ କରିପାରିବେ, ଭାୟା ବ୍ରାଞ୍ଚ ସବୁଠୁ ବେଷ୍ଟ। ତେଣୁ ବ୍ରାଞ୍ଚରେ ଅପଡେଟ୍ କଲା ପରେ ଆପଣଙ୍କୁ ଇ କେୱାଇସି କରିବାକୁ ପଡ଼ିବ। ଯଦି ଏଇଠି ଲେଖା ହେଇଛି, ଦେଖିଥିବେ ଯଦି, ସୁଭଦ୍ରା ଯୋଜନାରେ କ୍ଲିୟରଲି ଲେଖିଛନ୍ତି, ଯଦି ହିତାଧିକାରୀଙ୍କର ଡାଇରେକ୍ଟ ଡିବିଟି ସିଷ୍ଟମ ନାହିଁ, ତେଣୁ ତାଙ୍କୁ ପ୍ରଥମେ ବ୍ୟାଙ୍କ ଆକାଉଣ୍ଟ ଖୋଲିବ ଆଉ ବ୍ୟାଙ୍କ ଆକାଉଣ୍ଟକୁ ଆକ୍ସେସ୍ କରିବେ। ତାପରେ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ପାଇଁ ତାକୁ ପୁଣି ପୁଣି ରେଜିଷ୍ଟର କରିବେ। ତାପରେ ଇ କେୱାଇସି କରିବେ। ଇ କେୱାଇସି କଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିପାରିବ। ହୁଏତ ଆପଣଙ୍କର ଦୁଇ ତିନିଟା ଜିନିଷ କନଫର୍ମ କରିନେବେ, ଆପଣଙ୍କର ଇ କେୱାଇସି ହେଇଛି ନା ନାହିଁ। ଏଇଟା ପାଇଁ ମୁଁ ଗୋଟେ ନୂଆ ଭିଡ଼ିଓ ପକେଇବି, ଅଲଗା ଭିଡ଼ିଓ ପକେଇବି, ଆପଣ ଇ କେୱାଇସି କେମିତି କରିବେ। କିନ୍ତୁ ପ୍ରଥମେ ଆପଣ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟା ଲିଙ୍କ ହେଇଛି ଆଧାର କାର୍ଡ଼କୁ ଆଉ ବ୍ୟାଙ୍କ ଆଉ ଆଧାର କାର୍ଡ଼ ଲିଙ୍କ ହେଇଛି ମୋବାଇଲକୁ। ଯଦି ଆଧାର କାର୍ଡ଼ ମୋବାଇଲକୁ ଲିଙ୍କ ହେଇନାହିଁ କି ଆଡ୍ରେସ୍ ଆପଣଙ୍କର ଠିକ୍ସେ ଲିଙ୍କ ହେଇନି, ତାହେଲେ ତାକୁ 50 ଟଙ୍କା ଦେଇକି ଆପଣ ଆଧାର ସେଣ୍ଟରରେ ଅପଡେଟ୍ କରିନିଅନ୍ତୁ ଆଉ 250 ଟଙ୍କା ଦିଅନ୍ତୁନି। ଏହା କହି ରହିଲି ଆଜି ପାଇଁ। Thank you. Please subscribe to my channel.